90 ଦଶକର କଥା। 1960 ମସିହାରେ ପିପିଲି ହାଟଛକଠାରେ ଏକ ଚା ଦୋକାନ କରିଥିଲେ ବୈକୁଣ୍ଠ ସାହୁ। ବ୍ୟବସାୟ ଭଲ ହେବାରୁ ଜଳଖିଆ ଓ ହୋଟେଲ କରି ଭଲ ରୋଜଗାର କରୁଥିଲେ। ହେଲେ ନିଜ ଗାଁରେ ଥିବା ଅନେକ ମୌଳିକ ସମସ୍ୟା ବୈକୁଣ୍ଠକୁ ବ୍ୟଥିତ କରିଥିଲା। ନିଜର ଅନ୍ତରାତ୍ମା ବାଧ୍ୟ କରିଥିଲା ଗାଁ ପାଇଁ କିଛି କରିବା ପାଇଁ। ସେଥିପାଇଁ ସେ ନିଜ ଗାଁର ପ୍ରାୟ 19 ଜଣ ଯୁବକଙ୍କୁ ମିଳିକରି ବାହାରି ପଡ଼ିଲେ ଗାଁର ବିକାଶ କରିବା ପାଇଁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତ ଟାଙ୍କି ଭଂସର ଗାଁରେ ଜନ୍ମିତ ବୈକୁଣ୍ଠ ସାହୁ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ନିଜ ଗାଁ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିପାରିଥିଲେ। ଗାଁରେ ସ୍କୁଲଟିଏ ନଥିଲା କି ଭଲ ରାସ୍ତାଟିଏ ବି ନଥିଲା। ସ୍ଥାନୀୟ ଯୁବକଙ୍କ ସହାୟତାରେ ବିନା ସରକାରୀ ସହାୟତାରେ ନିଜ ଗାଁରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ମା ଦୁଲାଦେବୀ ମନ୍ଦିର ଏବଂ ଏକ ରାସ୍ତା ନିର୍ମାଣ କରିବା ସହ ପ୍ରାଥମିକ ବିଦ୍ୟାଳୟଟିଏ ନିଜର ସ୍ଥିତିବାନ ଜାଗାରେ ନିର୍ମାଣ କରିଥିଲେ। ବର୍ତ୍ତମାନ ବାର୍ଦ୍ଧକ୍ୟ ଯୋଗୁଁ ସେ ଅଧିକ କିଛି କରିପାରୁନଥିବା ବେଳେ ଅସମ୍ପୂର୍ଣ୍ଣ ହୋଇ ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରୀ ସହାୟତା ଜରୁରୀ ଭାବି ସେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ମାଧ୍ୟମରେ ନିବେଦନ କରିଥିଲେ। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେଇଥିଲି ମୋ ଜୀବନ ଇତିହାସ। ମୁଁ ଏଇଆ ଘଟଣା, ମୋ ବାପା ଏକଦମ ଗରିବ, ଦିନେ ଖାଲି ଦିନେ ଉପାସ ରହୁଥିଲି, ସବୁ କଥା ଦେଇଥିଲି ଲେଖିକିରି। ଚା ଦୋକାନ ମୁଁ କରିଛି ପିପିଲିରେ ବହୁତ ଦିନ ହେଲାଣି, ଏଇସବୁ ଲେଖିକି ଦେଇଥିଲି। ଯାହା ସେଠୁ ଆସିଥିଲା କଲେକ୍ଟରଙ୍କ ପାଖକୁ, ସାର୍ଙ୍କୁ ପଠେଇଛନ୍ତି କଲେକ୍ଟର ସାହେବ, ସେ ଆସିଛନ୍ତି, ଯାହା ଦେଖୁଛନ୍ତି ଏସବୁ ହେଇଥିବ। ମୁଁ କିଛି ମାଗୁନି, ମୁଁ ଏତିକି ଲେଖିଛି ଯେ ଯଦି ମୋ କାର୍ଯ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି ମୋତେ ମାନପତ୍ର ଖଣ୍ଡେ ଦେବେ। ତାଙ୍କ ମିଳିତ ଉଦ୍ୟମରେ ଆମର ମନ୍ଦିର କରିଥିଲୁ, ବର୍ତ୍ତମାନ ସ୍କୁଲ ପାଇଁକି କାଗଜପତ୍ର ରେଭେନ୍ୟୁ କାମ କରିଥିଲୁ, ତାପରେ ରାସ୍ତା ବି ହେଇଥିଲା, ତାପରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଅବଗତ ସେ କରିଛନ୍ତି, ତେଣୁ ସେ ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଥ୍ରୁରେ ଯେଉଁ ଆସିଛନ୍ତି ବିଏମ୍ ଆମର, ତେଣୁ ଆଗାମୀ ପାଇଁ ବହୁତ କାମ କିଛି ଅଛି। ତେଣୁ ଏ ବାବଦରେ ଯଦି ପ୍ରଧାନମନ୍ତ୍ରୀ ଟିକେ ଦୃଷ୍ଟି ଦିଅନ୍ତେ ତେବେ ଗାଁର ମଙ୍ଗଳ କିଛି ହୁଅନ୍ତା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ବୈକୁଣ୍ଠଙ୍କ ଗ୍ରାମ ଟାଙ୍କି ଭଂସର ଆସି ପରିଦର୍ଶନ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ରିପୋର୍ଟ ନେଇଛନ୍ତି। ଭଗ୍ନବାବୁ ଗୋଟେ ଦେଇଥିଲେ ପ୍ରାଇମ ମିନିଷ୍ଟରଙ୍କୁ ଲେଖା, ସେ ଆସିକିରି ଆସ୍ତେ ଆସ୍ତେ ଆସିକି କଲେକ୍ଟରଙ୍କ ପାଖକୁ ଆସିଲା। କଲେକ୍ଟରଙ୍କ ପାଖକୁ ଆମ ଉପରେ ଅଫିସର ଯିଏ ତାଙ୍କ ପାଖକୁ ଆସି ମୋତେ ଦିଆହେଇଛି ଟିକେ ତଦନ୍ତ କରି ଆର ରିପୋର୍ଟ ଦେବା ପାଇଁ, ତେଣୁ ମୁଁ ଏଠିକି ଆସିଥିଲି ଏବଂ ଏଠି ତାଙ୍କ ଗାଁର ଯେଉଁମାନେ ବୟସ୍କ ବ୍ୟକ୍ତି ତାଙ୍କୁ ଡାକି ଏ ସମ୍ପର୍କରେ ବୁଝାବୁଝି କଲି। ଯାହା ଜଣାପଡ଼ିଲା ବୈନବାବୁ ସେମାନେ 19 ଜଣ ଥିଲେ ମିଶିକିରି ସେ କାମ ମନ୍ଦିରଟି ନିର୍ମାଣ କରିଛନ୍ତି। ଏଠି ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ କିଛି ମାତ୍ରାରେ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ବାକି ରହିଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇଯିବ ବୋଲି ଆଶା ରଖିଛନ୍ତି ବୈକୁଣ୍ଠ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।